ଅବସର ପରେ ବି କମିନି ନିଶା। ଚାକିରିରୁ ବିଶ୍ରାମ ନେଇଛନ୍ତି ହେଲେ ରୋଗୀ ସେବା ଛାଡି ନାହାନ୍ତି। ସ୍ଥାନୀୟ ଅଞ୍ଚଳରେ ସାଧାରଣ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଆମେ କହୁଛୁ ବାଲେଶ୍ୱର ସୋର ବ୍ଲକ ଅଧୀନ ଯୋଡ଼ାଆମ୍ବ ଗାଁର ବିମ୍ବାଧର ପାତ୍ରଙ୍କ କଥା। ବୟସ 80 ପାର ହେଲାଣି। ଏହି ବୟସରେ ବି ନିଜ କର୍ତ୍ତବ୍ୟକୁ ଭୁଲି ନାହାନ୍ତି ସେ। ଯେକୌଣସି ରୋଗୀ ଯେତେବେଳେ ତାଙ୍କ ନିକଟକୁ ଆସିଛନ୍ତି ସେ ଚିକିତ୍ସା ସହାୟତା ଯୋଗାଇ ଦେଇଛନ୍ତି। ଦୀର୍ଘ 60 ବର୍ଷ ନିଜ ଗାଁରେ ହୋମିଓପ୍ୟାଥିକ ଚିକିତ୍ସା ଯୋଗାଇ ଆସିଛନ୍ତି। ଆଉ ତାଙ୍କର ଚିକିତ୍ସା ପଦ୍ଧତି ଏତେ ସୁନ୍ଦର ଥିଲା ଯେ ଗ୍ରାମବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଆଉ କରୋନା ଭଳି ମହାମାରୀ ସମୟରେ ମଧ୍ୟ ସେ କେବେ କୌଣସି ରୋଗୀକୁ ମନା କରିନାହାନ୍ତି ଚିକିତ୍ସା ପାଇଁ, ଯେଉଁଥିପାଇଁ ବହୁ ଦୂର ଦୂରାନ୍ତରୁ ତାଙ୍କ ପାଖକୁ ଲୋକେ ଦୌଡ଼ି ଆସନ୍ତି। ଦୀର୍ଘ 59 ବର୍ଷ ହେଲା ମୁଁ ହୋମିଓପ୍ୟାଥିକ ଚିକିତ୍ସା କରୁଛି। ଏହା ପୂର୍ବରୁ ମୁଁ ବେଙ୍ଗଲର ଡନ୍ ହାମ ହୋମି ହଲ୍ଲୁ କରସ୍ପଣ୍ଡେନ୍ସ କୋର୍ସରେ ହୋମିଓପ୍ୟାଥିକ ପଢ଼ିଥିଲି। ମୋର ଜୀବନକାଳ ଭିତରେ ପେସେଣ୍ଟ ଦେଖିବା ବେଳକୁ ଗୋଟେ ପଇସା ନିଏନି, କିମ୍ବା ରୋଗୀ ଘରକୁ ଗଲେ ବି ପଇସା ନିଏ। ସେମିତି କିଏ ଯଦି ଔଷଧ ବାବଦକୁ ଜଣେ ଜଣେ ପଇସା ନଦେଲେ ବି ସେଥିରେ ମୋର ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ, ସେବା କରିଆସିଛି। ଆଉ ଏଇ କରୋନା ସମୟରେ ବି ମୁଁ ଛୋଟ ଛୁଆ କିସ ବୟସ୍କ ରୋଗୀକି ଦେଖୁଛି ଏବଂ ଛୁଉଁଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ମାସ୍କ ବ୍ୟବହାର କରୁଛି, ସାନିଟାଇଜର ବ୍ୟବହାର କରୁଛି। କେବଳ ଯେ ରୋଗୀ ସେବା କରୁଛନ୍ତି ତା ନୁହେଁ, ଚିକିତ୍ସା ବ୍ୟତୀତ ସେ ମାଛ ଚାଷ, ମହୁମାଛି ଚାଷ, ପଶୁପାଳନ ଭଳି ଚାଷ ବିଷୟରେ ସେ ଉତ୍କଳ କୃଷି ବୈଷୟିକ ମହାବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଛନ୍ତି ଏବଂ ଏହାର ପ୍ରତିଫଳନ ତାଙ୍କ ବାଡ଼ି ବଗିଚାରେ ଦେଖିବାକୁ ମିଳିଛି। ଏହାଛଡ଼ା ଗୋଟିଏ ବିମ୍ବାଧରଙ୍କ ଏକ ରୋଚକ ବିଷୟ ଯେ ସେ କେବେ ହେଲେ ଗୋଡ଼ରେ କୌଣସି ଚପଲ କିମ୍ବା ଜୋତା ପିନ୍ଧନ୍ତି ନାହିଁ। ଘର ହେଉ କିମ୍ବା ବାହାର ସ୍ଥାନକୁ ଗଲେ ମଧ୍ୟ ସେ ସେମିତି ଖାଲି ପାଦରେ ଚାଲନ୍ତି। ନା, ବାପା ବହୁତ ବର୍ଷ ହେଲା ଔଷଧ ଦେଲେଣି, ବହୁତ ପେସେଣ୍ଟ ବି ବାପାଙ୍କ ପାଖକୁ ଆସୁଛନ୍ତି, ବହୁତ ଆଡ଼ୁ ବହୁତ ପେସେଣ୍ଟ ବି ଆସୁଛନ୍ତି, ରୋଗ ବି ସମସ୍ତର ପ୍ରାୟ ସକ୍ସେସ ହେଉଛି। ଆଉ ଦଉଛନ୍ତି ବାପା, ଆମ ବାପା ପଇସା ବହୁତ କମ ପଇସା ବାପା ନିଅନ୍ତି, ଆଉ ଗରିବ ଲୋକଙ୍କୁ ବାପା ପଇସା ଛାଡ କରିଦିଅନ୍ତି, ମାନେ ଗରିବ ଅତି ବାପା ବି ପଇସା ଛାଡ କରିଦିଅନ୍ତି, ଚାଲିଛି ବାପାଙ୍କର। ବାପାଙ୍କ କହିବା ଅନୁସାରେ ମୋ ବାହାରକୁ ତ ବାପା ପିନ୍ଧିନାହାନ୍ତି, ବାପାଙ୍କ କହିବା ଅନୁସାରେ ସେ ଛୋଟବେଳୁ ଜୋତା ପିନ୍ଧୁନାହାନ୍ତି, ସେ କଣ ତାଙ୍କର କଣ ଦେଖିବା କଣ ମାନ ତାଙ୍କ ଅଛି, ସେଇଥିପାଇଁ ସେ ଜୋତା ପିନ୍ଧନ୍ତିନି ଆଉ। ଏଭଳି ଜଣେ ବ୍ୟକ୍ତିତ୍ୱକୁ ପାଇଁ ସ୍ଥାନୀୟ ବାସିନ୍ଦା ଖୁସି ବ୍ୟକ୍ତ କରିଥିବା ବେଳେ ବିମ୍ବାଧର ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱର ସୋରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।